ପିଲାମାନେ ଚାଲନ୍ତୁ ଆମେ ଆଜି ପ୍ରତ୍ୟୟର 25ଟି କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଲେଟେଡ଼୍ କ୍ୱେଶ୍ଚିନ୍ ରହୁଛି ଓଡ଼ିଆ ଗ୍ରାମାରରେ। ଦେଖନ୍ତୁ ଯେଉଁ ପିଲାମାନେ ଭିଡ଼ିଓରେ ଦେଖୁଛନ୍ତି ଭଲକି ଦେଖନ୍ତୁ, ଖାଲି ଦେଖି ନେବନି, ତାକୁ ପଢ଼ିବା ଦରକାର, ବୁଝିବା ଦରକାର, ସେ ଅନୁସାରେ ତୁମେ ସକ୍ସେସ୍ ପାଇବ। ଆଉ ଗୋଟେ ମୋର ଗୋଟେ ତୁମମାନଙ୍କୁ ଗୋଟେ ମନ୍ତ୍ର ହୁଅନ୍ତି, ପ୍ରତିଦିନ କିଛି ନା କିଛି କର୍ମ କରିଚାଲ, ଯାହାକି ଯେଉଁ କାମ ବି କରିବ ସେଇ କାମ ଉପରେ। ଯେଉଁ ପିଲା ଫରେଷ୍ଟ ଗାର୍ଡ଼ ପାଉଛନ୍ତି, ଫରେଷ୍ଟ ଗାର୍ଡ଼ ପାଇଁ ଚେଷ୍ଟା କରନ୍ତୁ, ଯାହା ବି ଶିଲା ଅଛି ସେଦର ପଢ଼ନ୍ତୁ, ଡେଲି ଏକ୍ସରସାଇଜ୍ କରନ୍ତୁ। ଚାଲନ୍ତୁ କ୍ୱେଶ୍ଚିନ୍ ଆଜି କ'ଣ ଆଲୋଚନା କରିବା ଆମେ, ଭର ଦୁଃଖ ଡେସ୍ ଭରତୀର କି ପ୍ରତ୍ୟୟ ଲାଗିଛି। ଦେଖନ୍ତୁ ଏଥିରେ 26 ନମ୍ବରରେ ଅତି ପ୍ରତ୍ୟୟ ଲାଗିଛି, ରାଇଟ୍ ଆନ୍ସର୍ ଏ। ନେ ଦୁଃଖ ଡେସ୍ କ'ଣ ହେବ, ନେଲା, ଲେଟର୍ କି ପ୍ରତ୍ୟୟ ଯୋଗ ହେଇଛି ନେଲାର। ଲା ପ୍ରତ୍ୟୟ ଦୁଃଖ ହେଇଛି, ସିଧି ଦୁଃଖ ଡେସ୍ ସିଦ୍ରଠାରେ କି ପ୍ରତ୍ୟୟ ଯୋଗ ହେଇଛି, ଏଟା ର ପ୍ରତ୍ୟୟ ଯୋଗ ହେଇଛି। କମ୍ ଯୁକ୍ତ ଡେସ୍ କମ୍ ରେଟାରେ କି ପ୍ରତ୍ୟୟ ଲାଗିଛି। ଦେଖନ୍ତୁ 29 ନମ୍ବର କ'ଣ ଲାଗିଛି ପିଲାମାନେ, 29 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ ର। ଚାଲ ଯୁକ୍ତ ଡେସ୍ ଚାଲୁ, ଏଟାରେ କି ପ୍ରତ୍ୟୟ ଲାଗିଛି, ଚାଲୁରେ ଓ ପ୍ରତ୍ୟୟ ଲାଗିଛି। ଚିହ୍ନ ଯୁକ୍ତ ଡେସ୍ ରା ହେଉଛି, ଏଠାରେ ପ୍ରତ୍ୟୟ କେଉଁ କେଉଁଟି ଅଛି, ରା ଅଛି ପ୍ରତ୍ୟୟ। ହେମଯୁକ୍ତ ଡେସ୍ ହୈମ ଏଠାରେ କି ପ୍ରତ୍ୟୟ ରହିଛି, ଅପ୍ରତ୍ୟୟ ରହିଛି। ପଶୁ ଯୁକ୍ତ ଡେସ୍ ପାର୍ଶ୍ୱ ଏଠାରେ କି ପ୍ରତ୍ୟୟ ରହିଛି, ଅପ୍ରତ୍ୟୟ ଏଠି ମଧ୍ୟ ରହିଛି। ପୟସ ଡେସ୍ ଗୋଟେ ପାୟାସ ଏଠାରେ କି ପ୍ରତ୍ୟୟ ରହିଛି, ପ୍ରତ୍ୟୟ ରହିଛି, ଅପ୍ରତ୍ୟୟ ଏଠାରେ ମଧ୍ୟ ରହିଛି ପିଲାମାନେ। ପ୍ରଭୁ ଡେସ୍ ପ୍ରବୃତ ଏଠାରେ କି ପ୍ରତ୍ୟୟ ରହିଅଛି, ତ୍ୱରିତ ମାନେ ରାଇଟ୍ ଆନ୍ସର୍ ଏ। ପିତୃ ଦୁଃଖ ଡେସ୍ ପିତୃବତ ଏଠାରେ କି ପ୍ରତ୍ୟୟ ରହିଅଛି, ବତ୍ ପ୍ରତ୍ୟୟ ରହିଛି, ରାଇଟ୍ ଆନ୍ସର୍ ବି। ଗୁଣବାନ ଦୁଃଖ ଡେସ୍ ଗୁଣବତ୍ ଏଠାରେ କି ପ୍ରତ୍ୟୟ ରହିଅଛି, 36 ନମ୍ବର ଦେଖନ୍ତୁ ପିଲା, ରାଇଟ୍ ଆନ୍ସର୍ ଏ ରହୁଛି, ତାହା ପ୍ରତ୍ୟୟ ରହିଛି। ଏକ ଡେସ୍ ଏକତମ ଏଠାରେ କି ପ୍ରତ୍ୟୟ ରହିଛି, ଏଠାରେ ତମ୍ ପ୍ରତ୍ୟୟ ମଧ୍ୟ ରହିଛି, ରାଇଟ୍ ଆନ୍ସର୍ ବି। ଦଶ ଯୁକ୍ତ ଡେସ୍ ଦଶମ ଏଠାରେ କେଉଁ ପ୍ରତ୍ୟୟ ରହିଅଛି, କିନ୍ତୁ 39 ନମ୍ବର ରାଇଟ୍ ଆନ୍ସର୍ ବି, ମୋ ପ୍ରତ୍ୟୟ ରହିଛି। ଗ୍ରାମ ଯୁକ୍ତ ଡେସ୍ ଗ୍ରାମ୍ୟ ଏଠାରେ କେଉଁ ପ୍ରତ୍ୟୟ ରହିଅଛି, ଏଟା ରାଇଟ୍ ଆନ୍ସର୍ ଡି। ଅପତ୍ୟ ଅର୍ଥରେ ଯେଉଁ ପ୍ରତ୍ୟୟ ଲାଗିଥିଲେ ଶବ୍ଦଟି ବାଛ, ଗାମ୍ଭୀର୍ଯ୍ୟ, ରାଇଟ୍ ଆନ୍ସର୍ ଏ। ସମ୍ବଦ ଅର୍ଥରେ ଯେଉଁ ପ୍ରତ୍ୟୟ ଲାଗିଥିବା ଶବ୍ଦଟି ବାଛ, ପ୍ରାଚ୍ୟ, ରାଇଟ୍ ଆନ୍ସର୍ ବି। ପୁରୁଣ ଅର୍ଥରେ ଅର୍ଥ ପ୍ରତ୍ୟୟ ଲାଗିଥିବା ଶବ୍ଦଟି ବାଛ, ଚତୁର୍ଥ, ରାଇଟ୍ ଆନ୍ସର୍ ଏ। ଭାବ ଅର୍ଥରେ ତ ପ୍ରତ୍ୟୟ ଲଗାଇ ଶବ୍ଦଟି ବାଛ, ପାଚାର୍ଥ, ରାଇଟ୍ ଆନ୍ସର୍ ସି। ପୁରୁଣ ଅର୍ଥରେ ତି ପ୍ରତ୍ୟୟ ଲାଗିଥିବା ଶବ୍ଦଟି ବାଛ, ତେଣୁ 45 ଦ୍ୱିତୀୟ, ରାଇଟ୍ ଆନ୍ସର୍ ଏ। ଜାତ ଅର୍ଥରେ ମୋ ପ୍ରତ୍ୟୟ ଲାଗିଥିବା ଶବ୍ଦଟି ବାଛ,
आदि मराठी टेन्सर ए व्याप्ति अर्थ रे मो मय प्रत्यय लागिता शब्दटी बाछ कण मधुमेह राइट आंसर बी तुल्य अर्थ रे बहुत प्रत्यय लागिता शब्दटी बाछ पितृवत राइट आंसर ए अतिशय अर्थ रे तम प्रत्यय लागिता शब्दटी बाछ अन्यतम राइट आंसर बी काल अर्थ रे दा प्रत्यय लागिता शब्दटी बाछ एकदा राइट आंसर ये देखो पिला ना मराठी प्रत्यय बराबर 25 टी क्वेश्चन कंप्लीट है। नेक्स्ट वीडियो में 20 टी क्वेश्चन आलोचना करिया प्रत्यय जन सरवा आमर।